ନର୍ଥ କୋରିଆ ଆଉ ତା ଡିକ୍ଟାଟର ସାମ୍ରାଜ୍ୟଜ୍ଞ କିମ୍ ଜଙ୍ଗ ଉନ୍ ବିଷୟରେ ତ ଜାଣିଥିବେ। ବହୁତ ବଡ଼ ହିଂସ୍ର ଜାତିର ମଣିଷ ଅଟେ। ତାଙ୍କ ବାପା, ତାଙ୍କ ଜେଜେବାପା, ତାଙ୍କ ପରଦାଦା ଆଉ ସିଏ ସମସ୍ତେ ନର୍ଥ କୋରିଆ ଉପରେ ଏକ ଛତ୍ରବାଦୀ ଶାସନର ଉଦାହରଣ ପେଶ କରିଛନ୍ତି, ଯେଉଁଠାରେ ସେମାନେ ଏକ ନିର୍ମମ ଭାବେ ଲୋକଙ୍କୁ ନିଜ ଇଚ୍ଛା ଅନୁସାରେ କାମ କରାନ୍ତି। ତାଙ୍କ ପ୍ରତ୍ୟେକଟି ଦେଶର ବ୍ୟକ୍ତି ତାଙ୍କ ଫଟୋକୁ ତାଙ୍କ ଘରେ ରଖିବାକୁ ପଡ଼ିବ। ସେ ତାଙ୍କ ଘରେ ନିଆଁ ଲାଗିଯାଏ, ପ୍ରଥମେ ସିଏ ନିଜକୁ ନ ବଞ୍ଚେଇ ନିଜ ପିଲା ଛୁଆକୁ ନ ବଞ୍ଚେଇ ତାଙ୍କର ସେ ଫଟୋକୁ ବଞ୍ଚେଇବାକୁ ପଡ଼ିବ। ଯଦି ନ ଜଳେ, ଯଦି ଜଳିଯାଏ ତାହେଲେ ତାଙ୍କୁ ବିଭିନ୍ନ ପ୍ରକାରର ଦଣ୍ଡ ଦିଆଯାଏ। ଯଦି ତାଙ୍କ ଜଳି ଦିଆଗଲା ତ 2 ବର୍ଷ ତାଙ୍କୁ କାରାବାସ ଦିଆଯାଏ। ଆଉ ଯଦି ଭୁଲବଶତଃ ତାଙ୍କ ହାତରୁ ଗଳି ପଡ଼ିଲା କିମ୍ବା ଭାଙ୍ଗିଗଲା ତାହେଲେ ତାଙ୍କୁ 10 ବର୍ଷରୁ 20 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଦିଆଯାଇପାରେ। ଆଉ ତାଙ୍କୁ ଭୋକରେ ରଖାଯାଇପାରେ, ତାଙ୍କୁ ନିର୍ମମ ପ୍ରକାରେ ଟର୍ଚର କରାଯାଇପାରେ। ଆଉ ଯଦି କିଏ ତାଙ୍କ କିମ୍ ଜଙ୍ଗ ଉନ୍ଙ୍କୁ ଚାପୁଡ଼ା ମାରିଦିଏ ତାହେଲେ କ'ଣ ହେବ? ତାହେଲେ ତା ହାତ କଟିଯିବ। ଆଉ ତାକୁ 10 ବର୍ଷ ପର୍ଯ୍ୟନ୍ତ ମାତ୍ର 200 କ୍ୟାଲୋରି ଖାଇବାକୁ ଦିଆଯିବ ଯେପର୍ଯ୍ୟନ୍ତ ସେ ମରି ନ ଯାଇଛି। ସେଇଟା ତ ଅଲଗା କଥା। କିନ୍ତୁ ରୋଚକ ତଥ୍ୟ ହେଉଛି କି ଯେତେବେଳେ କିମ୍ ଜଙ୍ଗ ଉନ୍ ତାଙ୍କର ନର୍ଥ କୋରିଆ ୟୁନିଭର୍ସିଟିରେ ପଢ଼ୁଥିଲେ, ତାଙ୍କର ଇଚ୍ଛା ହେଲା ସେ ଆବ୍ରଡ଼୍ରେ ଯାଇକି ପଢ଼ିବେ। ଆଉ କୁହାଯାଏ ଯାହା କି ସେ ସୁଇଜରଲ୍ୟାଣ୍ଡକୁ ଗଲେ ପଢ଼ିବାକୁ। ଆମର ରୋଚକ ତଥ୍ୟ ହେଉଛି ଏହା କି ସୁଇଜରଲ୍ୟାଣ୍ଡରେ ଯେଉଁଠାରେ ସେ ରହିଲେ, ସେ ତ ରହିଲେ, କିନ୍ତୁ ତାଙ୍କ ନାଁକୁ ସେ ଚେଞ୍ଜ କରିକି ରହିଲେ। ଆଉ ତାଙ୍କ ପଡ଼ିଶା ଲୋକମାନେ ଯେଉଁ ସେ ରହୁଥିଲେ, ସେ ପଡ଼ିଶା ଲୋକ ନଥିଲେ, ତାଙ୍କରି ପାଳିତ କୁକୁର ବା ଲୋକ ଥିଲେ, ଯେଉଁମାନେ କି ତାଙ୍କ ପାଖରେ ତାଙ୍କ ଫ୍ଲାଟ୍ର ଅଲଗା ଅଲଗା ଜାଗାରେ ରହୁଥିଲେ। ଆଉ ଯୁଆଡ଼େ ଯାଉଥିଲେ ସେ ତାଙ୍କ ସହିତ ଯାଉଥିଲେ। ତାଙ୍କ ଫ୍ରେଣ୍ଡ କୁହନ୍ତି କି ସିଏ ବି ଜାଣିନଥିଲେ କି କିମ୍ ଜଙ୍ଗ ଉନ୍ ଯିଏକି ତାଙ୍କ ନାଁ ଚେଞ୍ଜ କରି ସୁଇଜରଲ୍ୟାଣ୍ଡରେ ପଢ଼ୁଥିଲେ, ସିଏ ଏକ ବହୁତ ବଡ଼ ଡିକ୍ଟେଟରସିପ୍ ପୁରା ଏକ ଛତ୍ରବାଦୀ ଶାସକ ଅଟନ୍ତି। ତାଙ୍କ ପରିବାରରୁ ବିଲଙ୍ଗ କରୁଛନ୍ତି। ଆଉ ସେ କାଳେ ବହୁତ ଭଲ ପଢ଼ୁଥିଲେ। ଏମିତି ଦେଖିବାକୁ ଗଲେ ତ ବହୁତ ଗୁଡ଼ାଏ ତଥ୍ୟ ତାଙ୍କ ବିଷୟରେ ଅଛି, କିନ୍ତୁ ସେ ସବୁଠିକି ଯାତ୍ରା କରନ୍ତିନି। ଖାସ୍ କରି ସେ ଚାଇନାକୁ ଯାଆନ୍ତି କିମ୍ବା USA, ରଷିଆ। USକୁ ଥରେ ଯାଇଛନ୍ତି। ରଷିଆ, ଚାଇନାକୁ ସେ 1ରୁ ଅଧିକ ଥର ଯାତ୍ରା କରିଛନ୍ତି। ସେ ଯାତ୍ରା ଯେଉଁଠାରେ କରନ୍ତି ତାଙ୍କ ସହିତ ସ୍ପେଶାଲ ଟ୍ରେନ୍ ଯାଏ। ଆଜ୍ଞା ହଁ, ସେ ଏରୋପ୍ଲେନ୍ ବା ଏୟାରୱେରେ ଯାତ୍ରା କରିବାକୁ ଭଲ ପାଆନ୍ତିନି। ସେ ଯେଉଁଠି ଯାଆନ୍ତି ଯାତ୍ରା କରିବାକୁ ତାଙ୍କ ସହିତ ଏକ ଲାଟିନ୍ ଯାଇଥାଏ ସ୍ୱତନ୍ତ୍ର। କାରଣ କୁହାଯାଏ କି କୌଣସି ମଣିଷର ଲାଟିନ୍ରୁ ଟେଷ୍ଟିଂ କରାଯାଏ ତାଙ୍କର ମଇଳା, ତାହେଲେ ତାଙ୍କର ହେଲ୍ଥ କଣ୍ଡିସନ୍ ଜଣାଯାଇପାରିବ। ସେଥିପାଇଁ ଆସି ତାଙ୍କ ସହିତ ସ୍ୱତନ୍ତ୍ର ଲାଟିନ୍ ନିଅନ୍ତି। ଆଉ ତାଙ୍କ ସହିତ ଗୋଟେ ବାହିନୀ ଯାଇଥାଏ ଯିଏକି ତାଙ୍କୁ ପ୍ରୋଟେକ୍ସନ୍ କରେ। ତାଙ୍କ ଆଗରେ ଗୋଟେ ଟନଲ୍ରେ ଗୋଟେ ଟ୍ରେନ୍ ଯାଇଥାଏ, ଯେଉଁଟା ଦେଖାଯାଇଥିବ ଟ୍ରିରେ କେଉଁଠି କିଛି ଗଡ଼ବଡ଼ ହେଇନାହିଁ ତ ସିକ୍ୟୁରିଟି ଏଜେନ୍ସି ବହୁତ ଗୁଡ଼ାଏ ଯାଆନ୍ତି। ଏକ ଜଘନ୍ୟ ଡିକ୍ଟେଟରସିପ୍ର ସେ ହେଉଛନ୍ତି ବହୁତ ବଡ଼ ଉଦାହରଣ, ଏକ ଛତ୍ରବାଦୀ ଶାସନର ଉଦାହରଣ, ଯିଏକି ନିଜ ଲୋକଙ୍କୁ ବିଭିନ୍ନ ପ୍ରକାରର ଏକ ଛତ୍ରବାଦ ନିଜ ମନ ମୁତାବକ କାମ କରେଇକି ନିଜେ ଖୁସିରେ ବଞ୍ଚନ୍ତି ଆଉ ଆରାମରେ ଜୀବନ ବଞ୍ଚନ୍ତି। କେମିତି ଲାଗିଲା ଭିଡ଼ିଓ ଆପଣ କହିବେ, ଉତ୍ତର ଦେବେ। ଧନ୍ୟବାଦ। ଦିସ୍ ଇଜ୍ ମାଇ ଫାର୍ଷ୍ଟ ଓଡ଼ିଆ ଭିଡ଼ିଓ।